କଣ ଆପଣ ଆପଣଙ୍କର ପାର୍ଟନରକୁ ତାଙ୍କର ରାଗ ଏତେ ଶୀଘ୍ର ଛାଡ଼ିଦେବେ ବୋଲି ଆଶା କରୁଛନ୍ତି କି? ପ୍ରତିଦିନ ସକାଳେ ଉଠିବା ବେଳେ ଏବଂ ରାତିରେ ଶୋଇବା ପୂର୍ବରୁ ନିଜକୁ ଏହି ପଜିଟିଭ ବାକ୍ୟ କୁହନ୍ତୁ। ମୁଁ ମୋ ଦୁର୍ବଳତା ଉପରେ କାମ କରୁଛି। ଏହି ସମ୍ପର୍କରେ ମୁଁ ପଜିଟିଭ ଶକ୍ତି ଆଣୁଛି। ଏହା କରିଲେ କଣ ହେବ? ଏହା ଦ୍ୱାରା ଆପଣ ନିଜର ଦୁର୍ବଳତା ଉପରେ କାମ କରିବେ। ଆପଣଙ୍କର ବିବାହିତ ଜୀବନ କେବଳ ଖୁସି ଦେବ ନୁହେଁ, ଏହା ଏମିତି ଏକ ସମ୍ପର୍କ ହେବ ଯାହା ଆପଣଙ୍କର ଜୀବନରେ ମୂଲ୍ୟ ଆଣିଦେବ। ସେହି ମୂଲ୍ୟ ଯାହା ଆପଣଙ୍କୁ ଏକ ସଫଳ ଜୀବନ ଗଠନ କରିବାରେ ସାହାଯ୍ୟ କରିବ। ଆପଣ ଯେମିତି ଶକ୍ତି ଏହି ସମ୍ପର୍କରେ ଦେଉଛନ୍ତି, ସେମିତି ଶକ୍ତି ଆପଣ ଆପଣଙ୍କର ପାର୍ଟନରଙ୍କ ଠାରୁ ମିଳୁଛି। ମୁଁ ଯେମିତି ନିଜ ଉପରେ କାମ କରୁଛି, ସେହିପରି ତୁମେ ଯଦି ତୁମର ପାର୍ଟନରଙ୍କ ସହ ଭଲ ଶକ୍ତି ସହିତ ଯାଉନାହଁ, ତେବେ ଏହି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ଅବଚେତନ ମନକୁ ଖୁସି, ସହଜତା ଏବଂ ସଫଳତା ସହିତ ରିପ୍ରୋଗ୍ରାମ କରିବା ପାଇଁ କେବଳ କିଛି ଦିନ ନାହିଁ ବାକି। ଯେପରିକି କୌଣସି ସମ୍ପର୍କରେ ଆପଣ ଅଧିକ ସମୟ ଦେଲେ ଏବଂ ପରସ୍ପରକୁ ବୁଝିଲେ ବିଶ୍ୱାସ ଗଢ଼ି ଉଠେ ଏବଂ ତେବେ ଆପଣ ପରସ୍ପର ପାଇଁ କିଛି କରିବାକୁ ଇଚ୍ଛା କରିଥାନ୍ତି। ତେଣୁ ଏକ ଭଲ ବିବାହିତ ଜୀବନ ପାଇଁ କିଛି ଚେଷ୍ଟା କରିବା ଆବଶ୍ୟକ। ବିଶେଷ କରି ଯେଉଁଠି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ପାର୍ଟନର ଆପଣଙ୍କୁ ନିଜର କିଛି ଅଭାବ ଅନୁଭବ କରୁଛନ୍ତି, ସେଠାରେ ହୃଦୟରୁ କାମ କରିବା ଆବଶ୍ୟକ। ଆସନ୍ତୁ ଏବେ ଆଲୋଚନା କରିବା ଆପଣ କେଉଁ ପ୍ରୟାସ ଆରମ୍ଭ କରିପାରିବେ। ପ୍ରଥମେ ହେଉଛି ସମୟ ଦିଅନ୍ତୁ। ଆପଣ ଓ ଆପଣଙ୍କର ପାର୍ଟନର ଦୁହେଁ ବ୍ୟସ୍ତ ଥାଇପାରନ୍ତି, କିନ୍ତୁ ଦୁଃଖ, ଚିନ୍ତା, ଆର୍ଥିକ ଚାପ ବ୍ୟବହାରରେ ଥିଲେ ମଧ୍ୟ ପରସ୍ପର ପାଇଁ ସମୟ ଦେବା ଅତ୍ୟନ୍ତ ଆବଶ୍ୟକ। ସକାଳେ କିମ୍ବା ରାତିରେ ଟିକେ ସମୟ ନିଜେ ପାଇଁ ଏବଂ ପାର୍ଟନରଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ଦ୍ୱିତୀୟରେ, ଦୁର୍ବଳତା ପ୍ରତି ପ୍ରତିକ୍ରିୟା। ସମ୍ଭବତଃ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ କିଛି ଅଭିନୟ ଆପଣଙ୍କୁ ଅସୁବିଧା ଦେଉଛି, ମାନେ ତାଙ୍କର କିଛି ଗୁଣ ଆପଣଙ୍କୁ ଭଲ ଲାଗୁନାହିଁ। ଆପଣ ବହୁତ ଥର କହିଥିବେ ତଥାପି ପରିବର୍ତ୍ତନ ଦେଖୁନାହାନ୍ତି। ତେବେ କଣ କରିବେ? ବୁଝନ୍ତୁ, ଆପଣ ଯେମିତି ଶକ୍ତି ଏହି ସମ୍ପର୍କରେ ଆଣୁଛନ୍ତି, ସେହି ଶକ୍ତି ଆପଣଙ୍କ ପାର୍ଟନର ମାନସିକତା ଉପରେ ପ୍ରଭାବ ପକାଏ। ମାନେ ଆପଣଙ୍କର ପାର୍ଟନରଙ୍କର କିଛି ଦୋଷ ନାହିଁ, ଯାହା ବି ଦୋଷ ସେ ହେଉଛି ଆପଣଙ୍କର ମାଇଣ୍ଡର ଏବଂ ଆପଣଙ୍କର ଯୋଉ ଶକ୍ତି ଦେଉଛନ୍ତି ସେଇ ଶକ୍ତି ହିଁ ଆପଣଙ୍କୁ ରିଟର୍ନ ଆସୁଛି। ଆପଣ ପଜିଟିଭ ଚିନ୍ତା କରୁଛନ୍ତି କି? ଦିନର ଅଧିକାଂଶ ସମୟ ଆପଣଙ୍କର ଶକ୍ତି କେମିତି ଅଛି? ଯଦି ଆପଣ ଦେଖନ୍ତି ଯେ ଆପଣ ନିଜେ ନିଜେ ଷ୍ଟ୍ରେସ୍ ଅଛନ୍ତି, କ୍ରୋଧିତ, ଅସନ୍ତୁଷ୍ଟ, ତେବେ ଏହି ଅନୁଭୂତି ଗୁଡ଼ିକୁ କାଗଜରେ ଲେଖନ୍ତୁ। ସେମାନଙ୍କୁ ଅବଚେତନ ମନରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଅନ୍ତର୍ଦୃଷ୍ଟି ଦିଅନ୍ତୁ। ଆପଣ ଆପଣଙ୍କର ପାର୍ଟନର ପ୍ରତି ଖୋଲା ମନ ରଖିଛନ୍ତି କି? ତାଙ୍କୁ ବଦଳିବା ପାଇଁ ସମୟ ଦେବାକୁ ଚାହୁଁଛନ୍ତି କି? ଯେତେବେଳେ ଆପଣ ନିଜ ଦୁର୍ବଳତା ଦେଖିବେ, ଆପଣ ବୁଝିପାରିବେ ଯେପରିକି ଆପଣଙ୍କ ପାଇଁ ଏହି ପରିବର୍ତ୍ତନ କଷ୍ଟସାଧ୍ୟ, ସେହିପରି ଆପଣଙ୍କ ପାର୍ଟନରଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ। ଯେତେବେଳେ ଆପଣ ନିଜର ସ୍ଥିତିର ତାଲିକାକୁ ଦେଖନ୍ତି, ତେବେ ଲାଗେ ଯେ କ୍ରୋଧକୁ ଦୂର କରିବା ସହଜ ନୁହେଁ। ତେବେ ଆପଣ କିପରି ଆଶା କରୁଛନ୍ତି ଯେ ଆପଣଙ୍କ ପାର୍ଟନର ତାଙ୍କର ରାଗକୁ ତୁରନ୍ତ ଦୂର କରିଦିଅନ୍ତୁ? ମାନେ ଯାହା ଆପଣ ନିଜ ପାର୍ଟନରକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ପାର୍ଟନରଙ୍କର କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ଦେଖନ୍ତୁ। ନିଜେ ସହଜରେ କରିପାରିବେ ତ? ଯେତେବେଳେ ଆପଣ ନିଜର ତ୍ରୁଟି ଦେଖିବେ, ଲାଗିବ ଯେ ଏଇଟା ମାନେ ଏଇଟାକୁ ମିଟେଇବା, ମାନେ ଏଇଟାକୁ କାଟିବା ସହଜ ନୁହେଁ। ଏବଂ ଏହି ଅନୁଭବ ଆପଣଙ୍କ ପାର୍ଟନରଙ୍କ ପାଇଁ ମଧ୍ୟ ହେବ। ଯେପରି ଆପଣଙ୍କ ପାଇଁ ଏହା ସହଜ ନୁହେଁ, ସେହିପରି ତାଙ୍କ ପାଇଁ ମଧ୍ୟ ସହଜ ନୁହେଁ। ଏହି ଅନୁଭବ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ପାଇଁ ଅଳ୍ପ ସମଜ୍ଞା, ଦୟା ଓ ପଜିଟିଭ ଚିନ୍ତା ଦେବ। ଆପଣ ଭାବିବେ ଯେପରି ମୁଁ ମୋ ନିଜ ଉପରେ କାମ କରୁଛି, ମୋ ପାର୍ଟନର ମଧ୍ୟ ତାଙ୍କ ଉପରେ କାମ କରୁଛନ୍ତି। ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ତାଲିକା ବନାଇ ନାହାନ୍ତି, ତେବେ ନିଶ୍ଚିତ ଭାବେ ଏହାକୁ କରନ୍ତୁ। କାରଣ ଆପଣଙ୍କର ଭାଇବ୍ରେସନ କେବଳ ଏହି ସମ୍ପର୍କକୁ ଠିକ କରିବାକୁ ନୁହେଁ, ବ୍ୟବସାୟ ଓ କାର୍ଯ୍ୟ ସଫଳତା ପ୍ରତି ମଧ୍ୟ ପ୍ରଭାବ ପକାଏ। ଆପଣ ଯେମିତି ନିଜ ପାର୍ଟନରକୁ ଦେଖିବେ, ମାନେ ସବୁ ଜିନିଷ ତା ଉପରେ ନିର୍ଭର କରେ। ଆପଣଙ୍କର ଅନ୍ତର ଚେତନାରୁ କଣ କଣ ନେଗେଟିଭ ଭାବନା ବାରମ୍ବାର ଆସୁଛି, କଣ କଣ ଚିନ୍ତା ଆପଣଙ୍କୁ ବିକଳ କରୁଛି, ସେମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ପଜିଟିଭ ଉକ୍ତି ତିଆରି କରନ୍ତୁ, ଯାହାକୁ ଆଫର୍ମେସନ କୁହାଯାଏ। ଆପଣଙ୍କ ମାଇଣ୍ଡରେ ଯାହା ସବୁ ନେଗେଟିଭ ଭାବନା ଅଛି ତାକୁ ତାଲିକା କରନ୍ତୁ। ତା ବଦଳରେ ଆପଣ କଣ କରିବେ ନା ପଜିଟିଭ
ତଥ୍ୟ ବା ପଜିଟିଭ ଉକ୍ତି ଗୁଡ଼ିକ ତିଆରି କରିବେ, ଯାହା ଆପଣ ପ୍ରତିଦିନ କହିବେ। ପ୍ରତିଦିନ ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଏହି ପଜିଟିଭ ଉକ୍ତି କୁହନ୍ତୁ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସମୟ ଦେଉନାହାନ୍ତି, ତେବେ ଏମିତି ଉକ୍ତି ଦିଅନ୍ତୁ। ମୋ ପାର୍ଟନର ମୋତେ ପ୍ରାଥମିକତା ଦେଇଥାନ୍ତି, ମାନେ ପ୍ରାୟୋରିଟି ଦେଇଥାନ୍ତି। ମୋ ଲାଇଫ ପାର୍ଟନର ମୋତେ ପ୍ରାୟୋରିଟି ଦିଅନ୍ତି। ସେ ମୋ ଉପରେ ଅଧିକ ଧ୍ୟାନ ଦିଅନ୍ତି। ସେ ମୋତେ ବୁଝନ୍ତି। ଏଇଭଳି ଉକ୍ତି ଦ୍ୱାରା ଆପଣଙ୍କ ବିବାହିତ ଜୀବନକୁ ଅଧିକ ସୁନ୍ଦର ସୁମଧୁର କରିପାରିବେ। ମୋ ପାର୍ଟନରଙ୍କ ମଧ୍ୟରେ ଦିନକୁ ଦିନ ଭଲ ସମ୍ପର୍କ ହେଉଛି। ଆମେ ପରସ୍ପରଙ୍କ ପାଇଁ ଭଲ କାମ କରୁଛୁ। ଆମେ ଦୁହେଁ ସେହିପରି ଭଲ ଭାବେ ବଞ୍ଚୁଛୁ। ମୁଁ ମୋ ପାର୍ଟନରକୁ ମୂଲ୍ୟ ଦେଉଛି, ସେମାନେ ମୋତେ ମଧ୍ୟ ମୂଲ୍ୟ ଦେଉଛନ୍ତି। ଯଦି ଆପଣଙ୍କୁ ବେଶୀ ରାଗ ଲାଗୁଛି ବା ରାଗ ଆସେ, ତେବେ ଏମିତି ଉକ୍ତି ଦିଅନ୍ତୁ। ମୁଁ ସାରା ଦିନ ଶାନ୍ତ ରହେ। ମୁଁ ଲୋକଙ୍କ ବିଷୟରେ ଭଲ ଚିନ୍ତା କରେ। ମୁଁ ଯାହା କରେ ତାହା ହିଁ ମୁଁ ଯାହା ବି କରେ, ଯାହା ବି ଭାବେ ତାହା ହିଁ ସଫଳ ହୁଏ। ଏଥିରୁ ହେବ କ'ଣ? ଆପଣ ନିଜ ଦୁର୍ବଳତା ଉପରେ କାମ କରିପାରିବେ। ସେଥିପାଇଁ ପଜିଟିଭ ଶକ୍ତି ତିଆରି ହେବ। ଆପଣଙ୍କ ଅନ୍ତର୍ଚେତନା ଏହି ଉକ୍ତି ଗୁଡ଼ିକୁ ଗ୍ରହଣ କରି ଆପଣଙ୍କ ଆଚରଣ ଓ ଚରିତ୍ରରେ ପରିବର୍ତ୍ତନ ଆଣିବ। ଆପଣ ଯେତେବେଳେ ପରିବର୍ତ୍ତନ ଆଣିବେ, ସେତେବେଳେ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଭଲ ଚିନ୍ତା ଆସିବ ଏବଂ ଏହି ପଜିଟିଭ ଶକ୍ତି ସେଠାକୁ ଯିବ, କାରଣ ଆପଣଙ୍କର ଅନ୍ତର୍ଚେତନା ସେମାନଙ୍କର ସହ ଯୋଗ ହେଉଛି। ଯଦି ଆପଣ ବହୁତ ଚେଷ୍ଟା କରୁଛନ୍ତି ସଂଯୋଗ କରିବା ପାଇଁ, ତଥାପି ସେ କହୁଛନ୍ତି ମୋତେ ସମୟ ନାହିଁ ବା ମୁଁ ସହମତ ନୁହେଁ, ତେବେ ହୁଏତ ଏହା ହେଉଛି କାରଣ ଆପଣ ତାଙ୍କ ପାଖକୁ ଭଲ ଶକ୍ତି ସହିତ ଯାଉନାହାନ୍ତି। ସେଥିପାଇଁ ଦିନକୁ 2 ଥର ନିଜକୁ ପଜିଟିଭ ଚିନ୍ତା ଦିଅନ୍ତୁ, ସକାଳ ବେଳେ ଓ ରାତିରେ ଶୋଇବା ପୂର୍ବରୁ। ଏହି ସମୟରେ ମନ ବା ଅନ୍ତର୍ଚେତନା ପାଇଁ ଖୋଲା ରହିଥାଏ, କାରଣ ଏହି ସମୟରେ ଆପଣ ଶାନ୍ତ ଥାଆନ୍ତି, ଥକି ଯାଆନ୍ତି ବା ଦିନ ଆରମ୍ଭ କରିନଥିବେ। ଏହି ଶକ୍ତିଶାଳୀ ସମୟରେ ଯଦି ଆପଣ ଉକ୍ତି ଦିଅନ୍ତି, ତେବେ ଆପଣ ଓ ଆପଣଙ୍କ ସହଧର୍ମୀ ପାର୍ଟନରଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବାକୁ ଆରମ୍ଭ କରିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ଏହି ଚ୍ୟାନେଲରେ ଅଧିକ ଟିପ୍ସ, ଟୁଲ୍ସ ଏବଂ ଟେକ୍ନିକ୍ ଦେବାକୁ ଚାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ଦ୍ୱାରା